ସାଙ୍ଗମାନେ, ବାହା ହେବାର ଠିକ ସମୟ କେଉଁଟା? ଅଧିକାଂଶ ଲୋକମାନେ ଯିଏ ଯେତେବେଳେ ପାରୁଥିବ ସେତେବେଳେ ବାହା ହେଇଯାଉଥିବ। ତା ମାନେ କଣ କହିଲ? 40ର ବାହା ହଉଥିବ, 50ର ବାହା ହଉଥିବ, 55 ପଞ୍ଚାରେ ବାହା ହଉଥିବ। ତା ମାନେ କଣ? ଆରେ, ଭଗବାନ ଗୋଟେ ବନେଇଛନ୍ତି ସିଷ୍ଟମ। ତମେ ଯଦି ସିଷ୍ଟମକୁ କାଟିବ, ତା ମାନେ କଣ କହିଲ? ଯୋଉ ଯେପରି ଆମର ସବୁ ପରିବାକୁ ମିଶେଇକି ଗୋଟେ ତରକାରୀ ବନାଯାଏ। ତମେ ଡାଇରେକ୍ଟ କଞ୍ଚା ପରିବା ଖାଇବ, କହିବ ପେଟ ତ ପୁରୁଛି, କଥା ଶେଷ ନା। ତମର ଯଦି 40-50 ବର୍ଷ ହୋଇସାରିଛି, ତାହେଲେ ଆଉ ବାହା ହବା ଦରକାର ନାହିଁ। ଆଉ 10-20 ବର୍ଷ ବଞ୍ଚିବ ତ ମାଷ୍ଟରବେସନ କରି ବଞ୍ଚିଯାଅ। ବାହା ହବା ଦରକାର ନାହିଁ। କାହିଁ ବାହା ହେଇକି କାହିଁ ତାଙ୍କ ଜୀବନ ବର୍ବାଦ କରିବ, କହିଲେ ମତେ ଟିକେ? ତମେ ଯାହାକୁ ବାହା ହବ, ତାର ବି ଜୀବନ ବର୍ବାଦ, ଆଉ ଯିଏ ତମ ଠାରୁ ଜନ୍ମ ନବ, ତାର ବି ଜୀବନ ବର୍ବାଦ। ତା ମୁଣ୍ଡରେ କିଛି ନଥିବ, ଖାଲି ଆଳୁ। ତମେ ମାନେ ଗାଁ ମାନଙ୍କରେ ଦେଖିଥିବ, ଯିଏ ଲେଟ୍ରେ ବାହା ହେଇଥିବ, ତାଙ୍କ ପିଲାମାନଙ୍କୁ ଦେଖିଥିବ ସେ କେତେ ଫରୱାର୍ଡ। ଭାଇ, କିଛି ନାହିଁ ତାଙ୍କ ମୁଣ୍ଡରେ। ତାର ଗୋଟେ ସମୟ ଅଛି। ସମୟ ପାର ହେଇଗଲା ପରେ ତାର ଭ୍ୟାଲୁ ଆଉ କ'ଣ ରହିବ? ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। ବୁଝିପାରିଲ ନା? ଯଦି ସମୟ ନ ହଉଛି, ଛାଡ଼ି ଦିଅ, ଟୋଟାଲ ହଟାଅ। ଯଦି ସମୟ ରହୁଛି, ତାହେଲେ କର, ନହେଲେ ନାହିଁ, ଛାଡ଼। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସଂସାରରେ ଦୁଃଖ, କଷ୍ଟ, ଖୁସି ତିନିଟା ଜିନିଷ ଲାଗିକି ଅଛି। ଯଦି ତମ ଜୀବନରେ ତିନିଟା ଜିନିଷର ଅନୁଭବ ନ ପାଇଲ, ତାହେଲେ ସେ ବାଳ ଜୀବନ ପାଇ କିଛି ଲାଭ ନାହିଁ। ତମମାନେ ପଶୁମାନଙ୍କ ଲିଷ୍ଟରେ ଆସୁଛ। ବୁଝିଗଲା ନା କଣ? ଯଦି ଠିକ ସମୟରେ ଠିକ କାମ ନ ହଉଛି, ଟିକେ ଲେଟ୍ ହେଇଯାଉଛି, ତାହେଲେ ଚଳିବ। ଆଉ ଯଦି ପୁରା ଲିମିଟ କ୍ରସ୍ ହଉଛି, ତାହେଲେ ଦରକାର ନାହିଁ ସେ ବାଳ କାମ। ଭାଇ, ମଣିଷ ଜୀବନ ପାଇଛ, ଶ୍ରେଷ୍ଠ ଜୀବନ ପାଇଛ। ଆଉ ମଣିଷ ଜୀବନ ଉପରେ ଆଉ କିଛି ଜୀବନ ନାହିଁ ତ ଭାଇ, ଏ କୁକୁର ଭଳିଆ କ'ଣ ପାଇଁ ବଞ୍ଚିବ? ଏ ବାଳ ଜୀବନ ଦରକାର ନାହିଁ, ହଟାଅ। ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବାକି ଆଉ କିଛି ନା। ଜୟ ଜଗନ୍ନାଥ।